କିଚେନ କୁ ଆପଣ ମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜିର ରେସିପିଟି ହେଉଛି ଚିକେନ ଚିପ୍ସ। ଟିକେ ଅଲଗା ଟାଇପ୍ର ଲାଗୁଛି ନା? ତେବେ ଏହି ଚିକେନ ଚିପ୍ସଟି କ'ଣ ଏବଂ ଏଥିରେ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଇଛି ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତେବେ ଆସନ୍ତୁ ଜାଣିନେବା। ଚଟପଟା ଖାଦ୍ୟ ଖାଇବାକୁ ସାଧାରଣତଃ ଲୋକେ ପସନ୍ଦ କରିଥାନ୍ତି। ଯଦି ତାହା ଚିକେନରେ ପ୍ରସ୍ତୁତ ହୋଇଥାଏ ତେବେ ଖାଇବାର ଇଚ୍ଛା ଆହୁରି ବଢ଼ିଯାଏ। ତେବେ ଆଜିର ରେସିପିଟି ଚାଇନିଜ୍ ଡିସ୍ ଉପରେ, ଯାହାର ନାଁ ଚିକେନ ଚିପ୍ସ। ତେବେ ଏଥିରେ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଏ ନୋଟ୍ କରନ୍ତୁ। ବୋନ୍ଲେସ୍ ବ୍ରେଷ୍ଟ ପିସ୍ ଚିକେନ 1, କର୍ନଫ୍ଲାୱାର 100 ଗ୍ରାମ, ଗୋଲମରିଚ ଗୁଣ୍ଡ 5 ଗ୍ରାମ, ଟେଷ୍ଟିଂ ପାଉଡର 5 ଗ୍ରାମ, ଏହାକୁ ଆପଣ ବଜାରରେ ପାଇପାରିବେ। ଲେମ୍ବୁ ରସ 1 ଚାମଚ, ଲଙ୍କା ଗୁଣ୍ଡ ଅଳ୍ପ ପରିମାଣର, ରିଫାଇନ୍ ତେଲ 200 ଗ୍ରାମ, ଲୁଣ ସ୍ୱାଦ ଅନୁଯାୟୀ, ଗାର୍ନିସିଂ ପାଇଁ ଟମାଟୋ ସସ୍, ଚିଲି ସସ୍, ଗ୍ଲାସ୍ ନୁଡ଼ଲ୍ସ ଫ୍ରାଏ, ବାସୁମତୀ ଚାଉଳ ଗୁଣ୍ଡରୁ ପ୍ରସ୍ତୁତ ଏକ ନୁଡ଼ଲ୍ସ। ତେବେ ଏହାକୁ କିପରି ପ୍ରସ୍ତୁତ କରିବେ ଆସନ୍ତୁ ଜାଣିନେବା। ବୋନ୍ଲେସ୍ ଚିକେନକୁ ଭଲ ଭାବରେ ଧୋଇଦେବେ, ପରେ ଏହାକୁ ପତଳା ପତଳା କରି କାଟିଦେବେ। ଏହାପରେ ଚିକେନରେ ଲେମ୍ବୁ ରସ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ସେଥିରେ ଟେଷ୍ଟିଂ ପାଉଡର, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳାଇ କିଛି ସମୟ ପାଇଁ ରଖିଦିଅନ୍ତୁ। ତାପରେ ସେଥିରେ କର୍ନଫ୍ଲାୱାର ଗୋଳାଇ ଦିଅନ୍ତୁ। ଏବେ ଗ୍ୟାସରେ ପ୍ୟାନ୍ ରଖି ତେଲ ଢାଳନ୍ତୁ। ତେଲ ଗରମ ହେବା ପରେ ସେଥିରେ ଗୋଳା ହୋଇ ରହିଥିବା ଚିକେନକୁ ଗୋଟି ଗୋଟି କରି ଫ୍ରାଏ କରନ୍ତୁ। ଚିକେନ ଗୁଡ଼ିକ ବାଦାମି ରଙ୍ଗ ହେବା ପରେ ପ୍ଲେଟକୁ କାଢ଼ି ଦିଅନ୍ତୁ। ଏବେ ସେଥିରେ ବଜାରରେ ମିଳୁଥିବା ଗ୍ଲାସ୍ ନୁଡ଼ଲ୍ସ ଫ୍ରାଏ ସହିତ ଚିଲି ସସ୍, ଟମାଟୋ ସସ୍ ଦେଇ ସଜାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଟେଷ୍ଟି ଚିକେନ ଚିପ୍ସ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବା।